ମୁଁ ଯେତେବେଳେ ମଞ୍ଚ ଅଭିନେତ୍ରୀ ଥିଲି ମୋ ପରିବାରକୁ ବହୁତ ଭଲରେ ପୋଷି ପାରୁଥିଲି, ଯାହା ଯାହା ଦରକାର ଥିଲା ମୁଁ ସେମାନଙ୍କୁ ଦେଇପାରୁଥିଲି। କିନ୍ତୁ ଆଜି ମୁଁ ଯେଉଁ ଏ ବିରିୟାନୀ ବିକୁଛି ଏଥିରେ ମୋର ଏତେ ଇନକମ୍ ହେଉନି ଯେ ମୁଁ ମୋ ପରିବାରକୁ ପୋଷି ପାରିବି। ମୁଁ ନିଜେ ଅଟୋରେ ଯାଉଛି, ଚାପି ହେଇକି ଚାରି ଜଣଙ୍କ ସହିତ ବସୁଛି, ଆମକୁ କରୋନା ହେଉନି। ବସ୍ରେ ଯାଉଛି, ଦେହକୁ ଦେହ ବାଜୁଛି, ସେତେବେଳେ କରୋନା ହେଉନି। 5 ରୁ 50 ଲୋକଙ୍କୁ ସ୍ପ୍ରେଡ୍ ହେବ, 50 ରୁ 500, 500 ରୁ 5000, ତାହେଲେ 2000 ଲୋକ ବସିକି ମଞ୍ଚ ପାଖରେ କାହିଁକି ଦେଖିପାରିବେନି। ନବୀନ ସାର୍ ହେଉଛନ୍ତି ଆମ ସମସ୍ତଙ୍କର ଆଦର୍ଶ, ମୁଁ ବି ତାଙ୍କୁ ପର୍ସନାଲି ବହୁତ ଭଲ ପାଏ। କିନ୍ତୁ ଆଜି ଯେତେବେଳେ ଆମ କଳାକାରମାନଙ୍କୁ ଏକୁଟିଆ ଛାଡ଼ି ଦେଇଛନ୍ତି, ଆମ ଆତ୍ମା କାନ୍ଦୁଛି। ଜୀବନ ସହିତ ଜୀବିକା ନିହାତି ଦରକାର, ବିନା ଜୀବିକାରେ ଜୀବନ ସମ୍ଭବ ନୁହେଁ। ଯେଉଁମାନେ ଯାହା ହରେଇଛନ୍ତି, ଲକଡାଉନ ସଟଡାଉନ ଯାହା ହେଇଯାଇଛି, ଆଉ କରନ୍ତୁନି। ଏକ ସମୟ ଥିଲା ସେ ମଞ୍ଚ ଉପରେ ମଞ୍ଚ ନାଟକ ପରିବେଷଣ କରୁଥିଲେ, ଦର୍ଶକଙ୍କ ମନ ମୋହୁଥିଲେ ଓ ନିଜେ ବି ଖୁସିରେ ରହୁଥିଲେ। ଯେଉଁ 2 ପଇସା ଉପାର୍ଜନ ହେଉଥିଲା ସେ ପଇସାରେ ତାଙ୍କ ଘର ଚଳୁଥିଲା। କିନ୍ତୁ କରୋନା ଏଭଳି ଏକ ଦୁର୍ଦିନ ଆଣିଦେଲା ତାଙ୍କ ଜୀବନରେ। ମଞ୍ଚ ନାଟକ କରିବାଠୁ ଆରମ୍ଭ କରି ଷ୍ଟେଜ୍କୁ ଛାଡ଼ି ତାଙ୍କୁ ଆସିକି ରାସ୍ତା କଡ଼ରେ ଚା ଛତୁ ବିକିବା ପାଇଁ ପଡ଼ୁଛି। ଆଜି ରସୁଲଗଡ଼ ଛକରେ ଏଭଳି କିଛି ଅଭିନେତ୍ରୀମାନେ ଅଛନ୍ତି ବା ମଞ୍ଚ ନାଟକ ଯେଉଁମାନେ କରନ୍ତି, ଜୟଦେବ ଭବନ କଥା କୁହନ୍ତୁ, ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ, ଏଭଳି ଅନେକ ସ୍ଥାନରେ ସେ ନାଟକ ପରିବେଷଣ କରନ୍ତି ଓ ବିଭିନ୍ନ ବିଷୟବସ୍ତୁ ଉପରେ ନାଟକ ପରିବେଷଣ କରି ସେ ଦର୍ଶକଙ୍କ ମନ ମୋହନ୍ତି। କିନ୍ତୁ କରୋନା ସମୟରେ ସରକାରଙ୍କ କଟକଣା, କୋଭିଡ୍ କଟକଣା ପାଇଁ ସବୁ ନାଟକ ପରିବେଷଣ ବନ୍ଦ ଅଛି, ମଞ୍ଚ ଉପରେ ହେଉଥିବା ସବୁ ଡ୍ରାମା ବନ୍ଦ ଅଛି। ତେଣୁ ସେମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ଆସିକି ଚା ବିକୁଛନ୍ତି। ଏଭଳି କିଛି ଅଭିନେତ୍ରୀ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। କରୋନା ଆପଣଙ୍କ ଜୀବନରେ କିଭଳି ଦୁର୍ଦିନକୁ ଆଣିଦେଲା, ଆପଣ ମଞ୍ଚ ଉପରେ ନାଟକ ପରିବେଷଣ କରୁଥିଲେ, ଆଜି ରାସ୍ତା କଡ଼ରେ ଚା ବିକିବାକୁ ବାଧ୍ୟ ହେଉଛି। ନମସ୍କାର, ମୁଁ ଅନିତା ବିଶ୍ୱାସ, ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ BA ପାସ୍ କରିଛି ନାଟକ ବିଭାଗରେ। କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ମୁଁ କିଛି ସରକାରୀ ଚାକିରି ପାଇନି। ଯେହେତୁ ନାଟକ ବିଭାଗରେ ପାଠ ପଢ଼ୁଥିଲି, ସେଇଥିପାଇଁ ନାଟକଟାକୁ ମୋର ଜୀବିକା ବୋଲି, ମାନେ ନାଟକ ପ୍ରଦର୍ଶନ କରି କିଛି ରୋଜଗାର କରୁଥିଲି, ସେଇଟାକୁ ମୋର ଜୀବିକା ବୋଲି ଧରି ନେଇଥିଲି। ଆଜିକି କେତେ ବର୍ଷ ହେଲା, ପ୍ରାୟ 30 ବର୍ଷ ହେଲା ମୁଁ ଏମିତି ନାଟକ କରି ମୁଁ ନିଜର ପେଟ ପୋଷେ ଏବଂ ମୋ ପରିବାରକୁ ବି ପୋଷେ। ଭାବିଥିଲେ ଏମିତି ଆପଣଙ୍କୁ ରାସ୍ତା କଡ଼ରେ ଆସି ଏକ ଛୋଟିଆ ଦୋକାନ ଖୋଲିବା ପାଇଁ ପଡ଼ିବ, ଚା ଛତୁ ବିକିବା ପାଇଁ? କେବେ କଳ୍ପନାରେ ବି ଭାବିନଥିଲି। ସବୁବେଳେ କହୁଥିଲି ଯେ ନାଟକ କରୁ କରୁ ଏମିତି ଷ୍ଟେଜ୍ ଉପରେ ମରିବାର ଅଭିନୟ କରିବି ଆଉ ମୁଁ ମରିଯିବି। କିନ୍ତୁ କରୋନା ଏମିତି ଗୋଟେ ପରିସ୍ଥିତିରେ ଆସି ପକାଇଦେଲା ଯେ ଲାଷ୍ଟକୁ ଆମକୁ ଏମିତି ରାସ୍ତା କଡ଼ରେ ଦୋକାନ କରିବାକୁ ପଡ଼ିଲା। ପ୍ରାୟ 8 ମାସ ଖଣ୍ଡେ ଆମେ ଅପେକ୍ଷା କଲୁ ଯେ 8 ମାସ ଭିତରେ ହୁଏତ ଦୁର୍ଗା ପୂଜା ପରେ ଖୋଲିଯିବ ଷ୍ଟେଜ୍, ଆମ ମଞ୍ଚ ଆମକୁ ଫେରାଇ ଦିଆଯିବ। କିନ୍ତୁ ଏଇ ଯେଉଁ ଅନଲକ୍ 5th ଚାଲିଛି, ସେଥିରେ ଯେଉଁ ନିୟମ କହିଲେ, ସେଇ ନିୟମରେ ସରକାର କହିଲେ ଯେ ଆମେ ଖୋଲିପାରିବୁନି, ବର୍ତ୍ତମାନ ମଞ୍ଚ ଖୋଲିପାରିବୁନି, ସ୍କୁଲ କଲେଜ ମନ୍ଦିର ଖୋଲିପାରିବୁନି। କିନ୍ତୁ ଲାଷ୍ଟ ମୋମେଣ୍ଟ ଆମେ 8 ମାସ ଅପେକ୍ଷା କରିବା ପରେ ଦେଖିଲୁ ଯେ ଆଉ କିଛି କରିବା ଉପାୟ ନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଫୋନ୍ କଲି, ଆମ ଆର୍ଟିଷ୍ଟ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ମୁଁ ସମସ୍ତଙ୍କୁ ଫୋନ୍ କଲି। ଆ ଭିତରେ କେତେକ ଆର୍ଟିଷ୍ଟ ମୋତେ ଫୋନ୍ କରିକି ବି କହିଛନ୍ତି, ଦିଦି ଆଉ ମୋତେ କିଛି ସାହାଯ୍ୟ କର, ଯେହେତୁ ମୁଁ ସିନିୟର ଦିଦି, ତାଙ୍କ ସମସ୍ତଙ୍କର ଦିଦି, ସେମାନେ ବି ମୋତେ ବହୁତ ଥର ଫୋନ୍ କରିଛନ୍ତି, ଦିଦି ଆଉ କିଛି ସାହାଯ୍ୟ କର। ମୁଁ ସେମାନଙ୍କୁ ଯେତିକି ମୋର ସାମର୍ଥ୍ୟ ମୁଁ ସେତିକି ସାହାଯ୍ୟ କରିଛି ବି। କିନ୍ତୁ ଲାଷ୍ଟକୁ ଆଉ ମାନେ ଆଉ 2 ମାସ ପରେ ହୁଏତ ଆମେ ଆଉ ପେଟ ପୋଷିପାରିନଥାନ୍ତୁ। ତେଣୁ ମୁଁ ଏମାନଙ୍କୁ ଫୋନ୍ କଲି ଯେ ତୁମେ ସମସ୍ତେ ଆସ, ଆମେ କିଛି ଗୋଟେ ସମସ୍ତେ ମିଶିକି କିଛି ଗୋଟେ କରିବା, କରିକି ଦୋକାନ ହଉ ଯାହା ହଉ ଯେମିତି ହଉ ଚାଲିଛି ଏବେ ଆପଣଙ୍କ ଦୋକାନ ସେମିତି ଖୁବ୍ ଭଲ ତ ନୁହେଁ, ନୂଆ ଦୋକାନ କରିଛି, ଲୋକ ବି ଏବେ ବି ଜାଣିନାହାନ୍ତି ଯେ ଆମେ ଏଇଠି ବସିଛୁ ବୋଲି। ତାପରେ ଏଇ ବ୍ୟାନର୍ଟା ଆମେ ଲଗାଇଲୁ, ତାପରେ ଲଗାଇଲା ପରେ ଏବେ ଲୋକ ଆସୁଛନ୍ତି, ସେମିତି ଅଳ୍ପ କିଛି ଚାଲିଛି ଆଉ। ଲୋକ ଆସୁଥିବେ, ଯେଉଁ ଗ୍ରାହକ ଆସୁଥିବେ ତାଙ୍କ ମନରେ ବି ଗୋଟେ ଉତ୍ସାହ ଥିବ କି ମଞ୍ଚ ଅଭିନେତ୍ରୀମାନଙ୍କ ଦ୍ୱାରା ଏକ ଛୋଟ ପ୍ରୟାସ ଆପଣ ଲେଖିଛନ୍ତି। ଆପଣ ମଞ୍ଚ ଅଭିନେତ୍ରୀ, ଅନେକ ବର୍ଷର ଅଭିନେତ୍ରୀ, କିଛି ଡାଇଲଗ୍ ମନେ ଅଛି ଆଜି ବି ମନେ ପକାନ୍ତି ସେ ମଞ୍ଚର ପରିବେଷଣକୁ? ହଁ, ମନେ ପକାଏ। ଆଉ ଏମିତି ବି ବହୁତ ଗ୍ରାହକ ଅଛନ୍ତି ଯେଉଁମାନେ ଆସିକି କହୁଛନ୍ତି ଆମେ ଅଲଗା ଜାଗାରୁ କିଣିଥାନ୍ତୁ, କିନ୍ତୁ ଯେହେତୁ ତୁମେ ମଞ୍ଚ ଅଭିନେତ୍ରୀ ଆଜି ଏ ଅବସ୍ଥାରେ ଆସିଛ, ଆମେ ତମରି ପାଖରେ କିଣିବୁ। ଛତୁ କିଣୁଛନ୍ତି, ସେ ବିରିୟାନୀ ନେଉଛନ୍ତି, ଇଏ ବି ଗୁଟ୍କା ବି ନେଉଛନ୍ତି, ସବୁକିଛି ଏଇଠୁ ନେଉଛନ୍ତି। ସେମାନେ ବି ଆମକୁ ମାନେ ଦୟା ପର୍ବ କହୁଛନ୍ତି ଯେ ଆମେ ତମଠୁ ହିଁ ନେବୁ। ଏମିତି କିଛି ଏମିତି ଡାଇଲଗ୍ ମନେ ଅଛି ମଞ୍ଚ ଉପରେ ଯାହା ଆପଣ ପରିବେଷଣ କରିଥିଲେ? ହଁ, ମନେ ଅଛି। ହଇରେ ଯୋଗଣୀ ଖିଆ ଟୋକା, ହାରେ ଏତେ ଚିନ୍ତା କାହିଁକି କରୁଛୁ ବା, ଏତେ ଚିନ୍ତା କାହିଁକି କରୁଛୁ ଯେ, ଏବେ ପରା ମଣିଷର ଦେହ ସବୁ କିଣା ବିକା ହେଲାଣି,
ମୁଁ ଯିବି, ମୋ ଦେହର ଯେତେ ସବୁ ଦାମିକିଆ ଜିନିଷ ଅଛି ତାକୁ ବିକି ଦେବି, ଆଉ ମାନିଆର ଟଙ୍କା ସବୁ ସୁଝି ଦେବି। କାହିଁକି ରେ, କାହିଁକି ତୁ ଏତେ ଚିନ୍ତା କରୁଛୁ? ମ୍ୟାଡ଼ାମ୍, ଆପଣ ମନରେ ସଙ୍କୋଚ ଆସିଛି କେବେ କି ଆପଣ ମଞ୍ଚ ଅଭିନେତ୍ରୀ ଥିଲେ, ଆଜି ଆସି ଆପଣଙ୍କୁ ବିରିୟାନୀ ବିକିବା ପାଇଁ ପଡ଼ୁଛି ରାସ୍ତା କଡ଼ରେ? ନିଶ୍ଚୟ, ମୁଁ ଯେତେବେଳେ ମଞ୍ଚ ଅଭିନେତ୍ରୀ ଥିଲି ମୋ ପରିବାରକୁ ବହୁତ ଭଲରେ ପୋଷି ପାରୁଥିଲି, ଯାହା ଯାହା ଦରକାର ଥିଲା ମୁଁ ସେମାନଙ୍କୁ ଦେଇପାରୁଥିଲି। କିନ୍ତୁ ଆଜି ମୁଁ ଯେଉଁ ଏ ବିରିୟାନୀ ବିକୁଛି ଏଥିରେ ମୋର ଏତେ ଇନକମ୍ ହେଉନି ଯେ ମୁଁ ମୋ ପରିବାରକୁ ପୋଷି ପାରିବି, ବହୁତ କଷ୍ଟରେ ଅଛି ମୁଁ। ନବୀନ ସାର୍ ହେଉଛନ୍ତି ଆମ ସମସ୍ତଙ୍କର ଆଦର୍ଶ, ମୁଁ ବି ତାଙ୍କୁ ପର୍ସନାଲି ବହୁତ ଭଲ ପାଏ। କିନ୍ତୁ ଆଜି ଯେତେବେଳେ ଆମ କଳାକାରମାନଙ୍କୁ ଏକୁଟିଆ ଛାଡ଼ି ଦେଇଛନ୍ତି, ଆମ ଆତ୍ମା କାନ୍ଦୁଛି, ବହୁତ କଷ୍ଟ ହେଉଛି ଆମକୁ। ସତ କଥା କହୁଛି, ମୋ ଘରେ ଆସିକି ଲୋନ୍ ବାଲା ବସୁଛନ୍ତି, ମୁଁ ସବୁ ଖର୍ଚ୍ଚ ମେଣ୍ଟେନ୍ କରେ, ମୋର ଯାହା ମଞ୍ଚରୁ ଯାହା ଆସୁଥିଲା ମୁଁ ଲୋନ୍ ବାଲାକୁ ଦିଏ, ମୋ ପୁଅର ପାଠପଢ଼ା, ଆମ ସ୍ୱାମୀ ସ୍ତ୍ରୀ ମିଶିକି ମୋ ପୁଅର ପାଠପଢ଼ା, ଆମ ପରିବାର କଥା ବୁଝୁଥିଲୁ। ଆଜି ଯେତେବେଳେ ମୋ ଇନକମ୍ ପୁରା ବନ୍ଦ ହୋଇଯାଇଛି, କି ଇନକମ୍ କରୁଛି ମୁଁ? କିଛି କରିପାରୁନି। କିନ୍ତୁ ମଞ୍ଚରୁ ମୁଁ ଯେତିକି ଇନକମ୍ କରେ, ଯାହା ଯେମିତି କରି ଭଲରେ ଚଳି ଯାଉଥିଲୁ, ହଁ ଏତିକି ମୁଁ ସେଭିଂ କରିପାରିନି। ଆଉ ଗୋଟେ କଥା, ଯେ ଯେଉଁ କହୁଛନ୍ତି କରୋନା ପାଇଁକି ମଞ୍ଚ ଖୋଲା ହୋଇପାରିବନି, କ'ଣ କ'ଣ ପାଇଁ ଖୋଲା ହୋଇପାରିବ? ଲଜିକରେ ସବୁ କୋହଳ ହେଉଛି ନିଅ ଆଜ୍ଞା। ଯେତେବେଳେ ଆମେ ମୁଁ ନିଜେ ଅଟୋରେ ଯାଉଛି, ଚାପି ହେଇକି ଚାରି ଜଣଙ୍କ ସହିତ ବସୁଛି, ଆମକୁ କରୋନା ହେଉନି? ବସ୍ରେ ଯାଉଛି, ଦେହକୁ ଦେହ ବାଜୁଛି, ସେତେବେଳେ କରୋନା ହେଉନି? ଚାହୁଁଛନ୍ତି ମଞ୍ଚ ଖୁବ୍ ଶୀଘ୍ର ଖୋଲୁ ଆଜ୍ଞା। ସେ ମ୍ୟାଡ଼ାମ୍ ଗୋଟେ କଥା କହିବି, 5-50 ଲୋକଙ୍କୁ ସ୍ପ୍ରେଡ୍ ହେବ, 50-500, 500-5000, ତାହେଲେ 2000 ଲୋକ ବସିକି ମଞ୍ଚ ପାଖରେ କାହିଁକି ଦେଖିପାରିବେନି? ମୁଁ ଚାହୁଁଛି ସାର୍ ପ୍ଲିଜ୍ ଦୟାକରିକି ଆମ ମଞ୍ଚ ଖୋଲନ୍ତୁ। ଆଉ ଗୋଟେ କଥା, ଖାଲି ମଞ୍ଚ ନୁହଁ, ଆଜି ସମସ୍ତେ ଓଡ଼ିଶାବାସୀ, ମୋର ବହୁତ ସାଙ୍ଗ ଯେଉଁମାନେ ଚାକିରି କରୁଥିଲେ ସେମାନେ ତାଙ୍କ ଚାକିରି ବି ହରାଇଛନ୍ତି। ଜୀବନ ସହିତ ଜୀବିକା ନିହାତି ଦରକାର, ବିନା ଜୀବିକାରେ ଜୀବନ ସମ୍ଭବ ନୁହେଁ। ଯେଉଁମାନେ ଯାହା ହରାଇଛନ୍ତି, ଲକଡାଉନ ସଟଡାଉନ ଯାହା ହୋଇଯାଇଛି, ଆଉ କରନ୍ତୁନି। ଜୀବନ ସହ ଜୀବିକା ବହୁତ ଜରୁରୀ, ଓ ନିଜ ଜୀବିକା ପାଇଁ କରୋନା ନିୟମ ପରଠାରୁ ଏଇ ଯାତ୍ରା ଅଭିନେତ୍ରୀମାନେ ତଥା ମଞ୍ଚ ଅଭିନେତ୍ରୀମାନେ ଷ୍ଟ୍ରଗଲ୍ କରିଆସୁଛନ୍ତି, କେମିତି ଜୀବିକାରେ ସେମାନେ ଉପାର୍ଜନ କରିବେ, ନିଜ ଆର୍ଥିକ ସ୍ଥିତିକୁ ସୁଧାରିବେ, ସେଥିପାଇଁ ସଂଗ୍ରାମ କରିଆସୁଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି, କେଉଁ କେଉଁ ଯାତ୍ରାରେ ଅଭିନୟ କରିଛନ୍ତି? ନମସ୍କାର, ମୁଁ ଡ୍ରାମାରେ ବହୁତ ଅଭିନୟ କରିଛି, ଦୀର୍ଘ 20 ହେଲାଣି ମୁଁ ଆର୍ଟିଷ୍ଟ କାମ କରୁଛି। ଏଇ ଆର୍ଟିଷ୍ଟ ଲାଇନ୍ରୁ ମୋ ଫ୍ୟାମିଲି ଚଳେଇଛି, ଭାଇ ଭଉଣୀମାନଙ୍କୁ ବଡ଼ ବି କରିଛି। ସେଟା ଷ୍ଟେଜ୍ ଉପରେ ଆଜି କରୋନା ସମୟରେ ଆପଣ ଆସିକି ରାସ୍ତା କଡ଼ରେ ଛତୁ ବିକିବା ପାଇଁ ବାଧ୍ୟ ହେଲେ? ହଁ, ଛତୁ ବିକିବାକୁ ବାଧ୍ୟ ହେଲୁ, କାରଣ ଏମିତି ଗୋଟେ ସମୟ ବର୍ତ୍ତମାନ ଇଏ ଆମ ସମସ୍ତଙ୍କୁ ବର୍ତ୍ତମାନ କୋଭିଡ୍ ନିୟମ ପାଳନ କରିବାକୁ ପଡ଼ୁଛି। କିନ୍ତୁ ଯଦି ସମସ୍ତଙ୍କ ପାଇଁ ସମାନ ହୁଅନ୍ତା ତାହେଲେ ଆମେମାନେ ବି ଖୁସି ହୁଅନ୍ତୁ, କାହିଁକିନା ସବୁପରେ ବି ଏଇଟା ଆମର ଜୀବନ, ଜୀବିକାକୁ ନେଇକି ଜୀବନ ଏକଥା ସତ୍ୟ, କିନ୍ତୁ ଜୀବିକା ନଥିଲେ ଜୀବନ ବି କେମିତି ରହିବ କୁହନ୍ତୁ? ଆମେ ଯଦି କଳାଟାକୁ ଜୀବିକା କରିକି ବଞ୍ଚିଥିଲୁ, ସମ୍ପୂର୍ଣ୍ଣ ଆପଣମାନେ ଆମଠାରୁ ଛଡ଼େଇ ନେଲେ, ସରକାର ଯେତେବେଳେ ଛଡ଼େଇ ନେଇଛନ୍ତି ଆମେମାନେ ବଞ୍ଚିବିନି। ଅନ୍ୟମାନଙ୍କ ପାଇଁ କିଛି ନା କିଛି ଗୋଟେ ରୁଲ୍ସ ଅଛି, ଗୋଟେ ଅଟୋରେ ଯଦି 5 ବସିକି ଯାଇପାରୁଛନ୍ତି ସେତେବେଳେ ଯଦି ସ୍ପ୍ରେଡ୍ ହୋଇପାରୁନି, ତାହେଲେ ଆମମାନଙ୍କ ପେଟକୁ କାହିଁକି ଗୋଇଠା ମରାଯାଉ? ଏବେ ବି ସେ ମଞ୍ଚ ଉପରେ ଅଭିନୟ, ସେ ଯାତ୍ରା ଅଭିନୟ ଆପଣଙ୍କର ମନେ ପଡ଼େ? ବହୁତ ସମୟରେ କିଛି ଡାଇଲଗ୍ ମନେ ଅଛି ଆପଣଙ୍କର? ନିଶ୍ଚୟ ମନେ ଅଛି, ଗୋଟେ ଛୋଟ ଦିନର, ମାନେ ମୁଁ ବଡ଼ ହେବା ପରେ ମୋ ବାପାଙ୍କ ପାଖରେ ମୋର ପିଲାଦିନର ସ୍ମୃତିଟା ମନେ ପକାଇ କହୁଛି। ମୁଁ ବର୍ତ୍ତମାନ ବି ଲାଗୁଛି ମୋତେ କରୋନା ପରିସ୍ଥିତି ପର ଯେତେବେଳେ ସରିଯିବ ଏକ୍ଜାକ୍ଟ ଆମ ଲାଇଫ୍ଟା ବି ସେଇଆ ହିଁ ଘଟିଯିବ। ବାପା ବାପା, ମୁଁ ତୁମ ଝିଅ ମୋନା ଆସିଛି ବାପା। ହଁ, ଏଇ ଦେଖ ନା ବାପା, ମୁଁ ତୁମ ପାଖରେ ଆସି ପହଞ୍ଚିଛି। ଚିହ୍ନି ପାରୁନ ବାପା? ଭଲ ଭାବରେ ମୋ ମୁହଁକୁ ଥରେ ଦେଖ, ମୁଁ ତୁମର ସେ ମୋନା। ପିଲାଟି ଦିନେ ଏଇ ହାତ ଧରି ତୁମେ ମୋତେ ଦେଖାଉଥିଲ ବାପା, ଆକାଶର ଚାନ୍ଦ ଭାରି ସୁନ୍ଦର। ହେଲେ ବାପା, ଆକାଶର ଚାନ୍ଦଟା କେବେ ବି ହାତରେ ଖସି ପଡ଼େନି ବାପା, କେବଳ ସେଇଟା ସେଇ ଗପରେ ହିଁ ରହିଯାଏ। ସତକୁ ସତ ମୋ ଜୀବନଟା ଆଜି ଗପ ହୋଇଗଲା ବାପା। ଆଜି ସମସ୍ତଙ୍କ ଖୁସି ପାଇଁ, ଏଇ ଘରର ଖୁସି ପାଇଁ ମୁଁ ବାଧ୍ୟ ହୋଇ ବିଷ ପିଇ ଦେଇଛି ବାପା, ବିଷ ପିଇ ଦେଇଛି। ଆଉ ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ସମସ୍ତଙ୍କୁ ଛାଡ଼ି ଚାଲିଯିବି ବାପା। ହେଲେ ତା ପୂର୍ବରୁ ଥରୁଟିଏ ମୋତେ ଝିଅ ବୋଲି କୋଳେଇ ନିଅ ବାପା, ମୁଁ ଆଉ କିଛି ବି ଚାହୁଁନି, କିଛି ବି ଚାହୁଁନି ବାପା, କିଛି ବି ଚାହୁଁନି। ଆପଣ ଦେଖୁଥିଲେ କେତେ ଜୀବନ୍ତ ଥିଲା ତାଙ୍କ ଅଭିନୟ, ନିହାତି ପାଇଁ କରୋନା ସମୟରେ ଜୀବନ ଯେତେ ଜରୁରୀ
ତାଠୁ ଜୀବିକା ବି ସେତେ ଜରୁରୀ। ଯେଉଁ ମଞ୍ଚ ଅଭିନେତ୍ରୀମାନେ ଅଛନ୍ତି ତାଙ୍କ ମନରେ ସଙ୍କୋଚ ଅଛି, କିନ୍ତୁ ଯେତେବେଳେ ମାସ ଶେଷରେ ପିଲାର ଟ୍ୟୁସନ୍ ଫି ଦେବାକୁ ପଡ଼ୁଛି, ଯେତେବେଳେ ଇଏମ୍ଆଇ ଭରିବାକୁ ପଡ଼ୁଛି, ସେତେବେଳେ ସେମାନେ ବାଧ୍ୟ ହୋଇ ମଞ୍ଚ ଅଭିନେତ୍ରୀ ଥିଲେ ବେଶୀ ରାସ୍ତା କଡ଼ରେ ଚା ବିକୁଛନ୍ତି, ଛତୁ ବିକୁଛନ୍ତି, ବିରିୟାନୀ ବିକୁଛନ୍ତି, କେବଳ ତାଙ୍କର ପରିବାର ଚଳାଇବା ପାଇଁ। ଓ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି କି ଯଥାଶୀଘ୍ର କୋଭିଡ୍ ଗାଇଡ୍ଲାଇନ୍ ଭିତରେ କିଭଳି ଭାବେ ମଞ୍ଚ ଖୋଲିପାରିବ, ସେମାନେ ପୁନର୍ବାର ଏ ରାସ୍ତା କଡ଼ର ଚା ଠାରୁ ଯାଇ ମଞ୍ଚରେ ଅଭିନୟ କରିପାରିବେ ଓ ଆର୍ଥିକ ଭାବେ ନିଜକୁ ସ୍ୱଚ୍ଛଳ କରିପାରିବେ ଓ ନିଜ ପରିବାର ଚଳାଇପାରିବେ। ଜୀବିକା ସହ ଜୀବନ ନିହାତି ଜରୁରୀ, କିନ୍ତୁ ଜୀବିକା ନ ରହିଲେ କ'ଣ ପରିସ୍ଥିତି ହୁଏ ତା ପୁଣି ମଞ୍ଚ ଅଭିନେତ୍ରୀମାନଙ୍କ ଆଜି କାହାଣୀରୁ ଭଲ ଭାବେ ଜାଣିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ କନକ।